नमस्कार आपमन को हम YouTube चैनल रे बहुत बहुत स्वागत करछु। आज आपमन को पाणी छु नो टॉपिक जहां ना जकी सिंह राशि लोक मानकर ए मार्च मासटे किमित रहइबो। यदि आपमन को राशि टी सिंह राशि अटे तिबडे को प्रथम रु शेष पन देखंतो एवं जानंतो आपमन को ए मार्च मासटे किमित रहइबो। तो चलंतु डेरे न करकी वीडियो आरंभ करिवा। तो आपन पा शुभ रंग अछि कमला सफादला और हरदी। शुभ अंक 1 शुभ रत्न माणिक्य। शुभवार सम बुध रवि और गुरुवार। शुभ देवी मां मंगला। शुभ देवता राम और सूर्य। तो ये देखो आपणकर मार्च मासटे किमित रहइबो। ए मासटे आपण पय अंतत शुभ फल प्रदान करइबो। समाज कल्याण पय निज को उत्सर्गित करिवे। आकस्मिक अर्थ लाभ, सुनाम प्राप्ति, सम्मान वृद्धि, कर्मोन्नति, बासस्थान बा जानवाहन प्राप्ति हेबो। अटकतिबा कार्य कोनसी एको प्रभावशाली व्यक्ति को सहायर पूर्ण हेबो। कोर्ट कचेरी माली मकदमा रे शीघ्र फैसला दिगो उन्मुक्त हेबो एवं मुंड उच्च रहइबो। ଶତ୍ରୁର ବିରୋଧୀ ମାନେ କିଛି କ୍ଷତି କରିପାରିବେ ନାହିଁ। କର୍ମକ୍ଷେତ୍ର ପଦୋନ୍ନତିର ସୁଯୋଗ ପାଇ ଗଠନମୂଳକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ଆୟ ଉପାର୍ଜନରେ ବାଧା ନାହିଁ। ବ୍ୟବସାୟ ପ୍ରସାର ପ୍ରଚାର ଫଳରେ ବିଶେଷ ଲାଭବାନ ହେବେ ଓ ଭାଗିଦାରୀ ବ୍ୟବସାୟରେ ଅଧିକ ଲାଭବାନ ହେବେ। ପିଲାମାନଙ୍କ କାର୍ଯ୍ୟର ଉନ୍ନତି ହେବ। ଘରର କେହି ଉନ୍ନତିର ବିଶେଷ ସ୍ତରକୁ ଉଠିଯିବେ। ଅଭାବ ଅନଟନ ଦୂର ହୋଇ ସ୍ଥିତି ସନ୍ତୋଷପ୍ରଦ ହେବ। ଦେଇଥିବା ଧନ ଫେରି ପାଇବା ଫଳରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଅଚାନକ ଯାତ୍ରା ଫଳରେ ବିଶେଷ ଉପକୃତ ହେବେ। ଅଟକୁଥିବା ଧନ ସହଜରେ ପ୍ରାପ୍ତ ହେବ। ସେବାକାରୀମାନଙ୍କୁ ଭରସା କଲେ ମାନସିକ ଦୁଶ୍ଚିନ୍ତା, ଋଣଭାର, ଶତ୍ରୁବାଧା ଦୂରେଇଯିବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଅଚାନକ ଧନ ପ୍ରାପ୍ତି ହେବ। ସାମ୍ବାଦିକ ଅଧ୍ୟୟନ, ଅଧ୍ୟାପନ ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହେବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଅଧିକ ଘନିଷ୍ଠତା ହେବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ଚେଷ୍ଟିତ ହେବେ। ଆପଣଙ୍କ ପ୍ରତିକାର ହେଉଛି କି ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଯାହା ଆପଣଙ୍କୁ ବହୁତ ଖୁସି ଆଣିଦେବ। ତ ଏଥିଲା ସିଂହ ରାଶି ଲୋକମାନଙ୍କର ଏଇ ମାର୍ଚ୍ଚ ମାସଟି କେମିତି ରହିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆମ ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।